ଆଜି ଆମ ରାୟଗଡ଼ା ଜିଲ୍ଲାରୁ 18 କେସ୍ ପଜିଟିଭ୍ ଆସିଛି, ଆପଣମାନେ ଜାଣିଥିବେ। ସେ ବିଷୟରେ ମୁଁ ଡିଟେଲ୍ କହୁଛି। ରାୟଗଡ଼ା ଅଭାବରୁ 13, ରାୟଗଡ଼ା ରୁବାଗରୁ 2, ଚନ୍ଦ୍ରପୁରରୁ 2, କାଶୀପୁରରୁ 1, ଟୋଟାଲ 18। ତା ଭିତରୁ ମେଲ୍ ହେଲେ 12 ଜଣ, ଫିମେଲ୍ ହେଲେ 6 ଜଣ। ଏ 18 ଜଣ ଭିତରେ କୋଭିଡ଼ ବାରିଅର ସମୟରେ 2 ଜଣ ଅଛନ୍ତି ପୋଲିସ ପର୍ସନାଲ, କଣ୍ଟାକ୍ଟ ଟ୍ରେସିଂରୁ 13 ଜଣ, ISRE 6 ଜଣ, ଟ୍ରାଭେଲ ହିଷ୍ଟ୍ରି 0, TMC 0, ହୋମ୍ କ୍ୱାରେଣ୍ଟାଇନ୍ରୁ 18। ମୁଁ ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଆପଣମାନେ ସବୁ ମାସ୍କ ୟୁଜ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସୋସିଆଲ ଗ୍ୟାଦରିଂ କି ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।